श्री गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। ॐ नमो भगवते वासुदेवाय। अष्टम स्कंध अष्टम अध्याय। चैनल जदि नुआ थिबे चैनल टिको सब्सक्राइब करी सकाळ 6टारू 7टा जाए भागवत गोटे अध्याय हेउ पछे निश्चय शुणिबे। आउ हाँ, केउठो शुणुछंती कमेंट बॉक्स रे जदि समय पाइबे टिके लिखिदेबे। एबे आसंतु आजिर भागवत महापुराण रे अष्टम स्कंध अष्टम अध्याय पाठ करिबा। अष्टमे लक्ष्मी विष्णु बरी सुधानन्ते धनन्तरी असुरे हरन्ते ता बळे विष्णु मोहिनी रूप हेले। श्री शुक उवाच शृण राजन सावधाने सदाशिवंक विषपाने देवदानव मन तोषे रुद्र बिरंची घेनी पासे पुणी मंथिले करी मन्यो जळु उठिला कामधेनु से धेनु देखी तोष मने ब्राह्मणे मिलिले मंथने हरसे अग्निहोत्र अर्थे मिलिले अग्निहोत्री जेते स्वभावे विप्रे ब्रह्मवेता अग्नि पूजने समरथा से कामधेनु घेनी गले आनंद मने यज्ञ कले पुणी मंथिले सुरदेवा उठिला ओषो उच्चै श्रवा से सर्वलक्षणे सुंदर शशांक सदृश पांडुर से असो देखी बड़ी चित्ते श्रद्धा बसिला अंतर्गते ईश्वर तार मन जानी बोइले इंद्र शुण बाणी तोहर अश्व चित्ते से नेउ आंभसन मते पुणी मंथिले एक चिते उठिला गज ऐरावते चतुर दंत शोभाकर कैलास पर्वत आकार इंद्रर गज से शोभावे तेणु न इच्छिले दानवे गज को इंद्र आवरिला पुणी मंथने उपजिला अष्टदिग्गज ऐरावश अभ्रम आदि पत्नी नाम पुणी मंथने महाभाग उठिला मणि पद्म राग कौस्तुभ नामे रत्न हरि स्नेह जाहाकु बखे धरी सुंदर पुष्प पारिजात सुगंधे मोहिला जगत तक्षणे उठिला गगने मिलिला सचिपति बने पुणी मंथिले बाहुबले मंदर क्षीर सिंधु जले उठिले अप्सरा वृंद सुस्वरे करी गीतनाद रत्न में खोला कोटि तटे कुचे कांचला सुप्रकटे रत्नभूषणे सोहे ग्रीवा रूपे की पटांतर देवा हार के उर झटकंती
ଗଗନେ ଯେହ୍ନେ ତାରା ପନ୍ତି ଚାହାନ୍ତେ କଟାକ୍ଷ ଲୋଚନ ଯେ ରୂପେ ତ୍ରୈଲୋକ୍ୟ ମୋହନ ଗଗନ ମାର୍ଗେ ଶୂନ୍ୟେ ଗଲେ ଇନ୍ଦ୍ରର ଭୁବନେ ମିଳିଲେ ଅସୁରେ ମନେ ଦୁଃଖ ଭରି ପୁଣି ମନ୍ଥିଲେ ଗିରି ଧରି ସୁନ୍ଦର ଦିଶେ ଦଶ ଦିଶ ଧରଣୀ ହେଉଛି ଉଲ୍ଲାସ ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ ଦିଗ ପ୍ରସରେ ଦେହ ଝଳି ଜିମୁତେ ଯେସନେ ବିଜୁଳି କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବମନେ ଲକ୍ଷ୍ମୀ ବଦନ ଚାହିଁ ବେଗେ ଇନ୍ଦ୍ର ମିଳିଲେ ପଦ ଯୁଗେ ରତ୍ନ ଆସନେ ଦେଲାଣି ଜହିଁ ବିଜୟ କମଳିନୀ ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦ ଗତେ ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଉଭାରି ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି ଐରାବତ ପୁଣ୍ଡରୀକ ଏବେ ନିହସ୍ତିଙ୍କ ନାୟକ ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ ମିଳିଅ ଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ କଲେ ଯେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି ଗନ୍ଧର୍ବେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ ପଣବ ମୁଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଆନକ କମ୍ବୁକା ହାଳ ବେଣୁ ସୋନ ଗର୍ଜନ୍ତି ଶୂନ୍ୟ ପଥେ ଘନ ସକଳେ ମିଳି ଚଉପାଶେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ ପିତବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା ବରୁଣ ଦେଲା ଦେବୀ ଗଳେ ମତ୍ତମ ଧୂପ ଜହିଁ ରୋଳେ ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି ହାର କଙ୍କଣ ଅବତଂସ ରତ୍ନ ଝଟକେର ବିତ୍ରାସ ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ ପାଦେ ଚଳନ୍ତେ ମହି ତଳେ ରତ୍ନକୁଣ୍ଡଳ କନେ ଦୋଳେ ସୁଶୁଭ୍ର ହାସ ଶୁଭ୍ର ଦନ୍ତୀ ହୃଦେ ପୟଧର ଚଳନ୍ତି ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ ଚରଣେ ଗ୍ରଣିତ ନୂପୁର ସୁଘୋଷ ଶୁଭଇ ମଧୁର ପଥେ ଚାଲନ୍ତେ ଜନମାତା ରୂପେ କି ଦିଶେ ହେମଲତା ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯାଚରଣ ଯଦ୍ୟପି କନ୍ୟା ରୂପ ଧରେ ମନ ନରମେ ଅନ୍ୟ ବରେ ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ସୁର ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ ଚଞ୍ଚଳା ପୁଣ ଏହି ମତେ
ବିଷ୍ଣୁ ଚରଣ ଚିନ୍ତି ଚିତ୍ତେ ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ କୋଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷି ତୋରେ ମର୍ଦଳ ଶଙ୍ଖ ସୋନ ନୃତ୍ୟ ଉତ୍ସବ ଘନ ଘନ ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ ସକଳ ଦେବେ ମଦ ଭରି ପୁଷ୍ପବରସି ସ୍ତୁତି କରି ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ସୁଖ ଭାଗୀ ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତ୍କ୍ଷଣେ ଲକ୍ଷ୍ମୀ କି ନ ଲଭିୟ ସୁରେ ବିଗୁଣ ବହିଲେ ଅନ୍ତରେ ନିର୍ବଳ ହୋଇଲେ ସ୍ୱଭାବେ ଲୋଭ ବସିଲା ହୃଦ ଭାଗେ ଉଦ୍ବେଗେ ହୋଇଲେ କାତର ଲଜ୍ଜା ସ୍ୱଭାବ ଗଲା ଦୂର ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ପୁଣି ମନ୍ଥିଲେ ମନ ଦୁଃଖେ ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ ଅସୁରେ ହସିଣ ଉନ୍ମତ୍ତେ ସେ କନ୍ୟା ଲୋଭିରେ ସମସ୍ତେ ପୁଣି ମନ୍ଥିଲେ ତୋଷ ମନେ ପୌରୁଷେ ହରସ ବଦନେ ଅଦ୍ଭୁତ ପୁରୁଷ ପୂଜେ ତେଜେ ସକଳ ରୂପ ଗଞ୍ଜେ ହସ୍ତିର ଶୁଣ୍ଡ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୁଇ ସୁନ୍ଦର କମ୍ବୁ ଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ ଶ୍ୟାମ ତରୁଣ ରୂପ ଶୋହେ ରତ୍ନଭୂଷଣ ମନ ମୋହେ ହୃଦେ ଲମ୍ବଇ ବନମାଳ ସୁନ୍ଦର କାକ ପୋଳ ସିଂହ ବିକ୍ରମ ଶୁଭ୍ର ଅଙ୍ଗ ପୀତବସନ କଟି ଭାଗ ରତ୍ନବଳୟ ମଣି ବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଧେ ସେ ରୂପ ନାରାୟଣ ଅଂଶେ ଧନନ୍ତରୀ ରୂପ ପ୍ରକାଶେ ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ଜେହ୍ନେ ମେରୁ ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷି ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳେ ଅମୃତେ କୁମ୍ଭ ଅତି ଭରେ ଥିଲା ଯେ ଧନନ୍ତରୀ କରେ ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋର ନାଦ କରି ପ୍ରତାପେ ଗର୍ଜିଣ ଧାଇଁଲେ ପର୍ବତ ଉପରେ ଉଠିଲେ ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ରହି ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଥିବୁ ସ୍ୱର୍ଗପୁରେ ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ ଏମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ ସ୍ୱଭାବେ ପରମ ଆନନ୍ଦ ଭକ୍ତ ବତ୍ସଳ ଆଦି କନ୍ଦ ବୋଲନ୍ତି ଶୁଣ ଦେବତାଏ ଚିତ୍ତେ ନ କର ତୁମ୍ଭେ ଭଏ ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣି ବଇଁ ଛଳେ ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ ଅସୁରେ ଚିତ୍ତେ ଗର୍ବ ବହି ବୋଲନ୍ତି ଏକୁଆରେ ଚାହିଁ
କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା, କେବଲେ ଆମ୍ଭେ ଭୁଞ୍ଜିବା। ଆମ୍ଭର ତୁଲେ ଦେବେ ଦୁଃଖୀ, ଆମ୍ଭେ ଯେ ତାହାଙ୍କୁ ପେଖି। ବଳେ ଆଣିଲୁ ସୁଧା କୁମ୍ଭ, ଏମନ୍ତ ବହି ମହାଦମ୍ଭ। କେହି କାହାକୁ ନ ଗଣନ୍ତି, ଧର୍ମ ଧର୍ମ ବିଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ଥୋଇ, ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରି, ତକ୍ଷଣେ ମାୟା ରୂପ ଧରି। ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ କାନ୍ତି ଘେନି, କାମିନୀ ଗଣ ଶିରୋମଣି। ସମାନ କର୍ଣ୍ଣ ଆଭରଣ, ବିରାଜେ କେଉର କଙ୍କଣ। ସୁନ୍ଦର ନାସା ଭୁରୁ ଶୋହେ, କୋଟି ମେଖଳା ଜନ ମୋହେ। ଉନ୍ନତ ନବ ଯୌବନ, ଯୌବନ ଭାରେ ମଜା କ୍ଷାଣ। ରଙ୍ଗ ଧରେ ଦନ୍ତପନ୍ତି, ହାସ ବଦନେ ଝଟକନ୍ତି। ଉତ୍ଫୁଲ୍ଲ ମଲ୍ଲି ମାଳ ଶିରେ, ଶୋହେ ସୁନୀଳ କଳେବରେ। ସୁଗ୍ରୀବ କଣ୍ଠେ ଆଭରଣ, ଭୁଜରେ ଅଙ୍ଗଦ ଭୂଷଣ। ବିରଳ ଅମ୍ବରେ ଭୂଷିତ, ବିସ୍ତାର ନିତମ୍ବ ଶୋଭିତ। କୋଟି ମେଖଳା ମନ ରଞ୍ଜେ, ଉଜ୍ଜଳ ମଣି ଗଣ ଗଞ୍ଜେ। ଚରଣେ ନୂପୁର ବାଜେଣି, ସୀମନ୍ତ ମଧ୍ୟେ ଶୋହେ ମଣି। ସର୍ବାଙ୍ଗେ ଭୂଷିତ ଭୂଷଣ, ଭୋର ବିଳାସ ବିମୋହନ। ହାସେ ଅସୁର ଚିତ୍ତ ହରି, ମୋହିନୀ ରୂପେ ବଶ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନେ, ହରି ପଶିଲେ ତାଙ୍କ ମନେ। ବ୍ରାହ୍ମଣ ଜଗନ୍ନାଥ କହେ, ଅସୁରେ ହରି ମାୟା ମୋହେ। ଅମୃତ ଭକ୍ଷଣ ପାଶୋରି, ବିଷ୍ଣୁଙ୍କୁ ରହିଲେ ଆବୋରି। ବିଷ୍ଣୁ ଯୁବତୀ ରୂପବାଣୀ, ସଙ୍କଟୋତ୍ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଭଗବନ୍ମୟ ପ୍ରଲମ୍ବନಂ ନାମ ଅଷ୍ଟମୋଧ୍ୟାୟ। ନବମ ଅଧ୍ୟାୟ। ନବମେ ମୋହିନୀ ଅମୃତ, ଆଣି ଦେବଙ୍କୁ କଲେ ଦତ୍ତ। ଶ୍ରୀଶୁକ ଉବାଚ, ଅସୁରେ ବସି ଏକ ମେଳେ, ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ। ବିବିଧ ପାନ ପତ୍ର ଆଣି, ଏକ ଆରକେ ବାକ୍ୟ ଭଣି। ସୁହୃଦ ପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ। ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି, ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟ ଅନ୍ୟ ଚାହିଁ, ବୋଲନ୍ତି ବିଷ୍ଣୁ ରୂପେ ମୋହି। ଦେଖ ଏ ରୂପ କାନ୍ତି ଧାମ, ନବ ଯୁବତୀ ଅନୁପମ। କାହୁଁ ଅଇଲା କିବା ଅର୍ଥେ, ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତ କହି କନ୍ୟା ଆଗେ, ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ, ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବାଜନଙ୍କ ମନହାରି। କି ତୋର ନାମ କିସ ଅର୍ଥେ,
ଅଇଲୁ କହ ଶୁଦ୍ଧ ଚିତ୍ତେ କାହାର ପତ୍ନୀ ତୁ ବୋଲାଉ। ଜ୍ଞାନ ହରିଲୁ ଚାହୁଁ ଚାହୁଁ ଆମ୍ଭେ ଯେତେକ ଦେବାସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ। ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅତି ଅପୂର୍ବ ରୂପ ତୁହି ତୋତେ ତ କେହି ଛୁଇଁ ନାହିଁ। ନିଶ୍ଚୟ ଜାଣିଲୁ ତୋ ବାରତା ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହନ ଅଜ୍ଞାନ କାରଣେ। ତୋ ରୂପ ଅତି ମନୋହର ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏ ବସ୍ତୁ ବେନି ଭାଗ କର ଆମ୍ଭେ ସ୍ୱଭାବେ ବଦ୍ଧ ବୈର। କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଆମ୍ଭର ନ ପଡ଼ଇ। ତୁ ଏ ଅମୃତ ଆମ୍ବ ପତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତ୍ତେ ସମାନ ଭାବେ ଆମ୍ଭ ପାତ୍ରେ। ତେବେ ହେନ କରିବୁ ଭେଦ ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ର ପାଣି। ମୋହନ ମନ୍ଦ ହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଶ୍ରୀ ଭଗବାନ ଉବାଚ ତୁମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ କୂଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟ କ ଜାଣିବ। ନିତ୍ୟ ଲୋଡ଼ଇ ନୂଆ ଭାବ କେ ଅବା ବିଶ୍ୱାସ କରିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଶ୍ରୀ ଶୁକ ଉବାଚ କନ୍ୟାର ଚତୁର ବଚନ ଶୁଣି ଅସୁରେ ତ ସମନ। ଭାବ ସୁଗଭୀର ବଚନ ମନୁଷ୍ୟ ଯେହ୍ନେ ସୁଧାପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ର ପାଣି। ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସଭଏ ଅସୁରଙ୍କୁ ଚାହିଁ ସାଧୁ ଅସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ। ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନେ ଦେବଦାନବେ ତ ସମନେ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି ଆନନ୍ଦେ ଘୃତ ହୋମ କଲେ। ଗୋବିପ୍ର ଚରଣେ ପୂଜିଲେ ଭୂତଙ୍କୁ ଦେଲେ ଭୂତ ବଳି। ସ୍ୱସ୍ତ୍ୟ ନ କଲେ ଦ୍ୱିଜେ ମିଳି ଅହତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ନିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଳା ଦୀପ ପନ୍ତି ଆବରି ପାନ ପାତ୍ର ଛନ୍ତି। ସେ ଯଜ୍ଞଶାଳେ ନର ହରି ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ
ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ ହରି ବିଚାର କଲେ ମନେ ଅସୁରଙ୍କର ସୁଧା ପାନେ ଦେବେ ହୋଇବେ ଅରକ୍ଷିତ ଏକଥା ନୁହଁ ଉଚିତ ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ ଏମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନିପନ୍ତି ବାମ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ ସୁନ୍ଦରେ ଅସୁରଙ୍କ ମନ ବଳେ ହରିଲେ ଭଗବାନ ରୂପ ଦେଖନ୍ତି ହୋଇ ଛନ୍ନ ବଦନୁ ନ ସ୍ଫୁରେ ବଚନ ଦୂରେ ଯେ ଦେବଗଣେ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ ଅସୁରେ ସୁକୃତ ପାଳନେ ନିଶ୍ଚଳେ ବସିଲେ ମଉନେ କାମିନୀ ସମ୍ମତ ପାଳନେ ଧର୍ମେ ରହିଲେ ଦୃଢ଼ ମନେ ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର ଦେବଙ୍କୁ ପରସିବା ବେଳେ ରାହୁ ଯେ ଥିଲା ଦେବ ମେଳେ ଗୋପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷୀ ଚାହିଣ ଗୋବିନ୍ଦ ବଦନେ ଚକ୍ଷୁରେ ଠାରିଲେ ମଉନେ ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର ତକ୍ଷଣେ ହୋଇବେନି ଖଣ୍ଡ ଅମୃତ ପାତ୍ରେ ପଡ଼େ ମୁଣ୍ଡ ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ ବୋଇଲେ ବର ମାଗ ତୁହି ରାହୁ ବୋଇଲା ବିଷ୍ଣୁ ଚାହିଁ ଭୋନାଥ ମୋର ଅବଶେଷ ଅବଶ୍ୟ କରିବ ଗ୍ରାସ ଶୁଣି ସନ୍ତୋଷ ମହାବାହୁ ବୋଇଲେ ହି ବର ହେଉ ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଲେ ସ୍ଥାନ ତେଣୁ ସେ ରାହୁ ପର୍ବ କାଳେ ଗ୍ରାସଇ ରବି ଚନ୍ଦ୍ର ବଳେ ବୈରୀ ବୁଦ୍ଧି ନ ଛାଡ଼ଇ ଅୟନେ ଅୟନେ ଗୋଡ଼ାଇ ଦେବଙ୍କୁ ଦେଇ ସୁଧା ପାନ ତକ୍ଷଣେ ପ୍ରଭୁ ଭଗବାନ ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ମାୟା ଧର ମୋହିନୀ ରୂପ ଗଲା କେଣେ ଯେ ରୂପ ଅମୃତ କାରଣେ ଏ ରୂପେ ସୁରାସୁର ଗଣେ ସମାନ ଦେଶ କାଳ କର୍ମେ ମନ୍ଥିଲେ ସିନ୍ଧୁ ତୁଲ୍ୟ ବଳେ ଲଭିଲେ ବିପରୀତ ଫଳେ କୃଷ୍ଣର ପାଦ ଯେଣୁ ଧ୍ୟାଇ ଦେବେ ଅମୃତ ଫଳ ପାଇ ଅସୁରେ ନ ସେ ବିଚରଣ କର୍ମର ଫଳେ ହେଲେ ହୀନ ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁକତେ ତାହା ନ କଲେ କୃଷ୍ଣାର୍ପଣ କେବଳ ଶ୍ରମ ମାତ୍ର ଜାଣ ମୂଳେ ସିଞ୍ଚିଲେ ସିନା ଜଳ ବିକଶେ ବୃକ୍ଷ ପତ୍ର ଡାଳ ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ ସେ ବିଷ୍ଣୁ ମାୟା ବିଦ୍ୟମାନ ଯେ ରୂପେ ସମୁଦ୍ର ମନ୍ଥନ ଦେବଙ୍କୁ ସୁଧା ପାନ ଦେଇ
ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତମଥନେ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ଦଶମେ କ୍ରୋଧେ ଦୈତ୍ୟଗଣ ଦେବଙ୍କ ସଙ୍ଗେ କଲେ ରଣ। ଶ୍ରୀଶୁକ ଉବାଚ କଠୋର ସାଧି ଜାତ ଧାନେ ବିମୁଖ ହେଲେ ସୁଧାପାନେ। କୃଷ୍ଣ ଭକତି ଯେଣୁ ନାହିଁ ଅମୃତ ପାଇବେ ସେ କାହିଁ। ଦେବଙ୍କୁ ଅମୃତ ପିଆଇ ଗରୁଡ଼େ ବସି ଭାବଗ୍ରାହୀ। ନିଜ ଭୁବନେ ଗଲେ ହରି ଶୁଣ ପରୀକ୍ଷା ଦଣ୍ଡଧାରୀ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧାପାନେ। ସର୍ବଦାନବ ଏକମତେ ଜଣାଇ ବଳିର ଅଗ୍ରତେ। ଉଦ୍ୟମ କଲେ ଯୁଦ୍ଧର୍ଥେ ନଲଭି ବିଧିର ଆୟତେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନେ ଦୁଃଖୀ। ସକଳେ ମିଳି ଯୁଥେ ଯୁଥେ ବିଚାର କଲେ ଏକମତେ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସୁଫଳ। ଏମନ୍ତେ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଦୈତ୍ୟ ସଙ୍ଗେ ରଣ। ସ୍ୱଭାବେ ହରି ପରାୟଣ ସୁଧା ସେ କରିଛନ୍ତି ପାନ। ଏମନ୍ତ ଦେବାସୁର ରଣ ସୁଘୋର ସୁଭୀମ ଦାରୁଣ। ସରବରସି ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖ ରଣ ଭେରି ପଟହ ମଙ୍ଗଳ ମହୁରୀ। ସକଳ ମଙ୍ଗଳ ସୁବାଦେ ଗଜ ତୋରଙ୍ଗ ଗତି ନାଦେ। ଶୁଭିଲା ଶବଦ ତୁମୁଳେ ପ୍ରଳୟ ସିନ୍ଧୁ କି ଉଛୁଳେ। ଯୁଦ୍ଧ କରନ୍ତି ଏକେ ଏକେ ଧନୁଜ ଗଣେ ବୃନ୍ଦାରକେ। ଅଶ୍ୱକୁ ଅଶ୍ୱ ସଜ କଲେ ହସ୍ତି କି ହସ୍ତି ଘେନି ତୋଲେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି କେ ଉଚ୍ଚ ଆରୋହନ୍ତି। ଗର୍ଦ୍ଦଭେ ବସି ଅବାଖରେ କେ ମୃଗ ବାନର ସ୍କନ୍ଧରେ। କେ ବ୍ୟାଘ୍ର ଭଲ୍ଲୁକ ଆରୋହୀ କେ ଗୃଧ୍ରଙ୍କ ବକେ ଧାଇଁ। ସେନଭାସ ବାତି ମିଙ୍ଗିଳେ ସରଭ ମହି ସେ କେ ଚଳେ। କେ ଶିବା କେ ହୋ କ୍ରୋକଳା ସେ ଶଶକେ କେ ଅବା ମନୁଷ୍ୟ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶ୍ଵେତ ପୀତ। ବ୍ୟଜନ ବରହି ଚାମରେ ସେନାଭୂଷଣ ପାଗ ଶିରେ। ବିବିଧ ସଂଗ୍ରାମ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ ବିରାଜେ ରବି ରଶ୍ମି ତେଜେ। ଏମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ।
ଅତି କୁପିତ ଦେବାସୁର କିୟ ବା ଦେବା ପଟାନ୍ତର ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ ଅସୁର ବଳେ ଝଟକନ୍ତି ଯେ ବଳେ ବଳି ସେନାପତି ଶୁଣ ରାଜନ କହୁଁ ତୋତେ ବଳି ମହିମା ଅପ୍ରମିତେ ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବହ୍ୟାୟସ ନାମ ସମର ଅର୍ଥେ ଶସ୍ତ୍ର ଯେତେ ସର୍ବପୁରିତ ମୟ ରଥେ ମନ ବଚନେ ଅଗୋଚର ଦୃଶ୍ୟ ଦୃଶ୍ୟ ଭୟଙ୍କର ଏମନ୍ତ ରଥେ ବଳି ବସେ ବୀରେ ମିଳିଲେ ବଳି ପାସେ ବାମ ଦକ୍ଷିଣେ ମହାବୀରେ ଛତ୍ର ଚାମର ଧରି କରେ ମଧ୍ୟେ ବିରାଜେ ବଳି ଶୋଭା କିବା ଉପମା ତାକୁ ଦେବା ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ତେନେ ଦିଶି ବଳି ସମୀପେ ପନ୍ତି ପନ୍ତି ମିଳିଲେ ସର୍ବ ଯୁଥପତି ଦେବ ସୁରେ ଘୋର ରଣେ ବଳେ ଆବୋରି ଜଣେ ଜଣେ କରନ୍ତି ଅଦ୍ଭୁତ ସଂଗ୍ରାମ ଶୁଣ ହୋ ଅସୁରଙ୍କ ନାମ ନମୁଛି ସମ୍ବର ଯେ ବାଣ ବିପ୍ରଚିତି ଲୋହ ବଦନ ଦୁର୍ମୂର୍ଧା କାଳ ନାଭ ହେତି ଇଲୋଳ ଆଦି ଯେ ପ୍ରହେତି ଶକୁନି ଭୂତ ସନ୍ତାପନ ବଜ୍ର ଦଶନ ବିରୋଚନ ହୟଗ୍ରୀବ ଯେ ଶଙ୍କୁଶିରା କପିଳ ନାମେ ମହାବୀରା ଜିମୁତ ଦୁନ୍ଦୁଭି ଅଦ୍ଭୁତ ତାରକା ପୁଣି ଚକ୍ରଜିତ ଉତ୍କଳ ଶୁମ୍ଭ ଯେ ନିଶୁମ୍ଭ ଅରିଷ୍ଟ ନେମି ପୁଣି ଜମ୍ଭ ତ୍ରିପୁରାଧୀପ ଯେଉଁ ମୟ ପୌଲମରିଷ୍ଟ କାଳେୟ ନିବାତ କବଚ ସହିତେ ଅପରେ ଦୈତ୍ୟ ବୀର ଯେତେ ନ ପାଇ ଅମୃତର ଭାଗ ମନେ ବହିଲେ ମହାରାଗ ଦେବଙ୍କୁ ଯୁଦ୍ଧ କରି ବଳେ ଅସୁରେ ବେଢ଼ିଲେ ଗହଳେ କରନ୍ତି ସର୍ବେ ଶଙ୍ଖନାଦ ଦ୍ୱନ୍ଦ୍ୱ ବହୁ ବାଦ୍ୟ ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ ଐରାବତ ସ୍କନ୍ଧେ ବସି ପୂର୍ଣ୍ଣିମା ରାତ୍ରେ ଯେହ୍ନେ ଶଶୀ ସେ ଯୁଥପତି କିଆ ବୋରି ଆନନ୍ଦେ ବାଦ୍ୟ ନାଦ କରି ନିଜ ବାହନେ ସକ୍ରତୁଲେ ଅଶେଷ ଦେବେ ବିଜେ କଲେ ରଣ ସଂକୁଳ ମହାଗୋଳେ ସମୁଦ୍ର ତୀରେ ବେନି ବଳେ ଶବଦ ଶୁଭ ଇତୁ ମୂଳେ ମିଳିଲେ ସର୍ବ ଦିଗ ପାଳେ ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଡାକନ୍ତି ଅନ୍ୟାନ୍ୟେ ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ମାଲ ବନ୍ଧେ ଇନ୍ଦ୍ରର ତୁଲେ ବଳି ଯୁଝେ ଦାରୁଣ ଦେବାସୁର ମାଝେ
ସ୍କନ୍ଦ ତାରକ ଅବହେଳେ ଯୁଦ୍ଧ କରନ୍ତି ବାହୁବଳେ। ବରୁଣ ହେତି ବେନି ବାବିରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳନାଭ ବିଶ୍ୱକର୍ମାମୟ ଦାନବ। ସମ୍ବର ତଷ୍ଟା ତୁଲେ ରଣ ସର୍ବତା ତୁଲେ ବିରୋଚନ। ନମୁଚି ଯେ ଅପରାଜିତେ ଅଶ୍ୱିନୀ ବୃଷ ପର୍ବା ସାଥେ। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ପୁଲୋମା ସଙ୍ଗତେ ସମର ଅକରଇ ଅନିଳ ଯେ ବୀର। ଶୁମ୍ଭ ନିଶୁମ୍ଭେ ଭଦ୍ରକାଳୀ ଜମ୍ବରେ ବୃଷା କପି ମିଳି। ମହିଷେ ବିଭାବ ସୁଯୁଝେ ଗହଳେ ଦେବାସୁର ମାଝେ। ଇଲୋଳ ବାତା ପୀର ମେଳେ ସଂଗ୍ରାମ ବ୍ରହ୍ମା ପୁତ୍ର ତୁଲେ। ଦୁର୍ମସ ତୁଲେ ରତିପତି ଉତ୍କଳେ ମାତୃକା ଯୁଝନ୍ତି। ଗୁରୁ ଭାର୍ଗବେ ଯୁଦ୍ଧ ଘୋର ନାରକା ତୁଲେ ଶନିଶ୍ଚର। ନିବାତ କବଚ ମରୁତେ କାଳେୟ ବସୁଙ୍କ ସଙ୍ଗତେ। ପୌଲମ ବିଶ୍ଵେ ଦେବା ସଙ୍ଗେ ଯୁଦ୍ଧ କରନ୍ତି ରଣରଙ୍ଗେ। ଦେବେ ଅସୁର ଗଣ ସଙ୍ଗେ ନିର୍ଘାତେ ଯୁଦ୍ଧ ରଣରଙ୍ଗେ। ରୁଦ୍ରଙ୍କ କ୍ରୋଧ ବଶ ଗଣ ଆବୋରି କଲେ ଘୋର ରଣ। ଏମନ୍ତେ ମହାରଣ ମଧ୍ୟେ ଦେବଦାନବ ବାହୁ ଯୁଦ୍ଧେ। ସମସ୍ତେ ମାଲ ଯୁଦ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି। ଖଡ଼ଗ ତମର ସର ବୃଷ୍ଟି ଭୋଷତି ଚକ୍ର ଗଦାରୁଷ୍ଟି। ପଟିଶ ଶକ୍ତି ଉଲୁକରେ ତ୍ରାସ ପରଶୁ କେ କୁଠାରେ। ନିଶ୍ଚିଂସ ଉଲ୍ଲ ଯେ ମୁଦ୍ଗର ପରିଘ ପୁଣି ଭିନ୍ଦି ପାଳ। ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି। ଗଜ ତୁରଙ୍ଗ ରଥ ରଥି ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି। ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗୋଳ ରୁଧିର। ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶ ନକା ମୋଡ଼ି। ନାନା ଭରଣ ଆୟୁଧେ ଭୋଜ ସହିତେ ନାନା ଛନ୍ଦେ। ଗଜ ତୁରଙ୍ଗ ମୃତ ପିଣ୍ଡେ ଆଚ୍ଛାଦି ରହେ ଯୁଦ୍ଧ ଖଣ୍ଡେ। କବନ୍ଧ ଉଠି ରଣ ମଧ୍ୟେ ନୃତ୍ୟ କରନ୍ତି ବାଦ୍ୟନାଦେ। ତୀକ୍ଷ୍ଣ ଖଡ଼ଗ କରେ ଧରି ଧାମନ୍ତେ କମ୍ପେ ବସୁନ୍ଧରି। ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା। ଜିଣି ନ ପାରି ମାଲ ଯୁଦ୍ଧେ ବସି ମାୟା ବିମାନ ମଧ୍ୟେ। ଧନୁକେ ଦଶ ଶର ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି। ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ। ଚାରି ଅଶଙ୍କୁ ଚାରି ବାଣ ବେଗେ ବିନ୍ଧିଲା ଦୈତ୍ୟ ରାଣ।
ମାତଳି ସାରଥି ଇନ୍ଦ୍ରର ଥିଲା ଯେ ରଥର ଉପର। ଯହୁଁ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେ କନାରାଜ ବେଗେ ଛେଦିଲା ଦେବରାଜ। ପଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲା ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି। ପୁଣି ଶକ୍ତି ଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ଯେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତାଇ ସୀତେ ଛେଦିଲା। ଏମନ୍ତେ ଶୂଳ କୁନ୍ତରଷ୍ଟି ବଳି ହସ୍ତରୁ ବେଗେ କାଟି। ହରସେ କରେ ଶଙ୍ଖନାଦ କ୍ଷୀଣ ଶସ୍ତ୍ରେ ବଳି ସ୍ତବଧ। ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା। ମାୟାରେ ଶିଳା ବୃଷ୍ଟି ଘନେ ମେଘ ଆଚ୍ଛାଦିଲା ଗଗନେ। ଦେବଙ୍କ ଉପରେ ବରଷେ ବିଜୁଳି ତ୍ରାସ ଦଶ ଦିଗେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ସମୀର ବେଗରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହଳେ ଦେବଙ୍କ ଉପରେ। ପଡ଼ନ୍ତି ମହୋର ଗଗଣ ବୃଶ୍ଚିକ ଆଦି ବରଷଣ। ବରାହ ସିଂହ ବ୍ୟାଘ୍ର ହସ୍ତୀ ସ୍ୱଭାବେ ଗର୍ଜନ କରନ୍ତି। ଶତ ସହସ୍ର ଜାତୁଧାନୀ ଅନେକ ସାକିନି ଡାକିନି। ବିବସ୍ତ୍ର ହୋଇ ଶୂଳ କରେ ପିଟନ୍ତି ଦେବଙ୍କ ଉପରେ। ରାକ୍ଷସ ଛେଦ ଭେଦନା ଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଘନେ ବରଷନ୍ତି ବାରି। ପୁଣି କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ସମୀର ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରି ଦିଗେ। ସମୁଦ୍ରେ ଉଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ଯୋଝିଲେ ଦେବଙ୍କର ତୁଲେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷୀ। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତ ବସନ ପରିଧାନ
ସୌରଙ୍ଗ କମଳ ଲୋଚନ ଉଦିତ ଊର୍ଧ୍ୱେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନେ ସୁଖଞ୍ଜଣି ଏମନ୍ତ ରୂପେ ଦଇତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି ଦେବଙ୍କୁ ମାୟା ଘୋଟିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା ତ୍ରିଦଶେ ଦେଖନ୍ତି ଆକାଶେ ତମ ଯେସନେ ରବିତ୍ରାସେ ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ ଗୋବିନ୍ଦ ଅଗ୍ରତେ ପ୍ରତ୍ୟକ୍ଷ ଅସୁର ମାୟା ନାଶ ଗଲା ଦେବଙ୍କ ଆନନ୍ଦ ବଢ଼ିଲା ହରି ସ୍ମରଣେ ବନ୍ଧ ମୁଖ୍ୟ ଏ ଭାବେ ବୁଝିଲେ ପ୍ରତ୍ୟକ୍ଷ ଦେବଙ୍କ ମଧ୍ୟେ କାଳ ନେମି ଲୁଚି ଯେ ଥିଲା ମାୟା ଘେନି 16 ବୁଲାଇ ଅନ୍ତରିକ୍ଷେ ମିଳିଲା ଗୋବିନ୍ଦ ସମକ୍ଷେ ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ ସେ 16 କାଳ ନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଦୂର ମାଳି ସୁମାଳି ବେନିବିରେ ଦେଖି ମିଳିଲେ ଅତି ଖରେ ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି ସେବେ ନିବିର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ର ପାଣି ମିଳିଲେ ଦେବାସୁର ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ ଭାଷା ପ୍ରବନ୍ଧେ ହରି ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ଦେବସୁର ଘୋର ରଣ ନାରଦ କଲେ ନିବାରଣ ଶୁକ୍ର ଦୈତ୍ୟଙ୍କୁ ଜିଆଇଲେ ଏମନ୍ତ ଏକାଦଶ ବୋଲେ ଶ୍ରୀ ଶୁକବାଚ ହରିଙ୍କି ଦେଖି ଦେବ ଗଣେ ପୁଣି ମିଳିଲେ ଘୋର ରଣେ ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗ ପାଳେ ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ ଦେବଙ୍କ ଶସ୍ତ୍ରାଘାତେ ଲୋଟି ଅସୁର ମଲେ କୋଟି କୋଟି ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷୀ ବଳି ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳି ବୋଲଇ ଅତି କୋପ ମନେ କର୍କଶ ପୁରୁଷ ବଚନେ ତୁଜେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର ଶୂନ୍ୟ ବୋଲାନ୍ତେ ଶସ୍ତ୍ର ବର ଦେଖି ଡରିଲେ ଦେବାସୁର ଅସୁରେ ଦେଖି ହାହା ପଦେ ବଳି ଗର୍ଜଇ ଘୋର ନାଦେ ବଳି ବଦନ ଇନ୍ଦ୍ର ଚାହିଁ
ନିନ୍ଦିତ ବଚନ ବୋଲଇ ରେ ମୂଢ଼ ମୋତେ ମାୟା କରି ଝିଣିବା ପ୍ରାୟ ମନେ ଧରି ନଟର ପ୍ରାୟ ମାୟା କଲୁ ନିଜ ସ୍ୱଭାବ ଦେଖାଇଲୁ କୁହୁକେ ଜହ୍ନେ ନଟ ଜନ ମାୟାରେ ମୋହେ ପ୍ରାଣୀ ମନ ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେବା ପ୍ରାଣୀ ତାହାଙ୍କ ଦର୍ପ ଗଞ୍ଜି ବେଗେ ଏବେ ହୋ ମହାସୁର ତୋର ଅଙ୍ଗ କୋଳି ସୁରକ୍ଷା କର ଏ ବଜ୍ରେ ତୋର ଶିର ଛେଦି ରଖିବି ଅମର ସମୃଦ୍ଧି ଏବେ ମୋ ବଜ୍ରାଘାତ ସହ ଜ୍ଞାତିଙ୍କ ତୁଲେ ରୁଣ୍ଡ ହୁଅ ଏମନ୍ତେ ଇନ୍ଦ୍ରର ବଚନେ ବଳି ବୋଲଇ କୋପ ମନେ ବଳିବାଚ କାଳର ବଳେ ସଂସାରେ ଯୁଦ୍ଧେ ମିଳନ୍ତି ଯେତେ ବୀରେ ଜୟ ଜୟ ମୃତ୍ୟୁ ଯଶ ଯେବାର ହୋଇ ଅବଶେଷ ଯୁଦ୍ଧେ ମାରିଣ ଜୟ ଘୋଷି ମରଣେ ସ୍ୱର୍ଗେ ଯେଣୁ ବସି ଏଣୁ ଶୟଳେ ଯେତେ ଜନ କାଳଗରାସେ ନିବନ୍ଧନ ପଣ୍ଡିତ ଜନ ଏହା ଜାଣି ଧର୍ମ ଧର୍ମ ପରିମାଣି ଶୋକହରସ ପଥେ ମନ କେବେ ନ କରନ୍ତି ଛନ୍ନ ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ ଆମ୍ଭେ ତା କେବେ ହେନ ଗଣୁ ତୁମ୍ଭର ବୀରପଣ ଜାଣୁ ଶ୍ରୀ ଶୁକବାଚ ଏମନ୍ତ ଇନ୍ଦ୍ର ଆଗେ କହି ବଳି ଧନୁରେ ଗୁଣ ଦେଇ ଆକର୍ଣ୍ଣ ପୁରୀ 10 ବାଣ ବଳି ବିନ୍ଧିଲା ଗରୁ ଟାଣ ଇନ୍ଦ୍ର ଉପରେ ବାଣ ବାଜି ତଳେ ପଡ଼ିଲା ବେଗେ ଭାଜି ଗଜ ଶରୀରେ ପୁଷ୍ପମାଳ ବାଜି ପଡ଼ଇ ଯେହ୍ନେ ତଳ ଇନ୍ଦ୍ର ମୋଘ ବଜ୍ର ଧରି ହୁଙ୍କାରେ ବଳି କି ପ୍ରହାରୀ ହୃଦୟେ ବାଜି ଶସ୍ତ୍ର ଗୋଟି ତକ୍ଷଣେ ବକ୍ଷସ୍ଥଳ ଫୁଟି ବଳି ପଡ଼ିଲା ମହି ତଳେ ଶୂନ୍ୟ ଦେଖନ୍ତି ଦିଗ ପାଳେ ବଳିକି ଭୂମି ଗତ ଚାହିଁ ଜମ୍ଭ ମିଳିଲା ବେଗେ ଯାଇ ଦେଖିଣ ସଖାର ମରଣ ଆବରି କଲା ଘୋର ରଣ ସିଂହ ବାହନେ ମହାବଳି ହୁଙ୍କାର ନାଦେ ଗଦା ତୋଳି ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତିରେ ବାଜିଲା ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ବସୁନ୍ଧରୀ ଅଗ୍ରଚରଣ ମାଡ଼ି ପଡ଼ି କରଇ ନାଦ ଘଡ଼ ଘଡ଼ି ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଧାଇଁ ବିମାନେ ଶସ୍ତ୍ର ସଜୋଖି ଇନ୍ଦ୍ର ନିକଟେ ଦେଲା ରଖି ବିମାନ ଦେଖି ସୁରପତି ତକ୍ଷଣେ ତେଜି ନିଜ ହସ୍ତି ବିମାନେ ବସି ବଜ୍ର ହସ୍ତେ ସମରେ ରହିଲା ଅଗ୍ରତେ ଜମ୍ବ ମାତଳି କର୍ମ ଚାହିଁ ଧନ୍ୟ ବଚନେ ପ୍ରଶଂସଇ ଜଳନ୍ତା ଶୂଳ ଧରି ବେଗେ ପିଟିଲା ମାତଳିର ଅଙ୍ଗେ ଶୂଳ ପ୍ରହାର ମାତଳି ଶହେ ଭାବେ ମହାବଳି ଇନ୍ଦ୍ର ଧାଇଁଲା ଦେଖି ବେଗେ ବଜ୍ର ପ୍ରହାରେ ଜମ୍ଭ ଅଙ୍ଗେ ଜମ୍ଭ ମରଣ ବଜ୍ରାଘାତେ ଦେଖି ତାହାର ଜ୍ଞାତି ଯେତେ ନାରଦ ମୁଖ ବାକ୍ୟ ଶୁଣି ଜୟ ଜୟ ନ ପ୍ରମାଣି ନମୁଛି ବଳ ପାକ ସଙ୍ଗେ ଧାଇଲା ଶସ୍ତ୍ର ଘେନି ରାଗେ
ଇନ୍ଦ୍ର ନିକଟେ ବେଗେ ମିଳି କୁତ୍ସିତ ବାକ୍ୟ ଦେଇ ଗାଳି। ଶସ୍ତ୍ର ବରସନ୍ତି ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରସନ୍ତି ଜଳ। ବଳ ସହସ୍ରେ ସରସନ୍ଧି ଅଶଙ୍କ ଉପରକୁ ବିନ୍ଧି। ଦଶ ନାରାଚେ ଦେବରାଜ ଛେଦିଲେ ସହସ୍ର ନାରାଚ। ସରସନ୍ଧାନ ଭଗ୍ନ କଲା ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣମୂଳେ ବେନି ନାରାଚ କୋପା ନଳେ। ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା ପଞ୍ଚଦଶ। ସୁବର୍ଣ୍ଣ ପକ୍ଷ ଲହ ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ ଜଳଦ ଅମ୍ବରେ ଯେସନେ। ଏମନ୍ତି ଅସୁରଙ୍କ ଶସ୍ତ୍ରେ ଆଚ୍ଛାଦେ ଦେବ ରାଜରଥେ। ବରଷା କାଳ ରବି ଯେହ୍ନେ ଝିମୁତ ଆଚ୍ଛାଦେ ଗଗନେ। ଅସୁର ରଣ ରଙ୍ଗ ଦେଖି ଦେବେ ହଇଲେ ମହାଦୁଃଖୀ। ଅନାଥ ହେଲେ ରିପୁଡ଼ରେ ବଣିକେ ଯେହ୍ନେ ସିନ୍ଧୁନୀରେ। ଅସୁର ବଳ ମଧ୍ୟ ଗତେ ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ ଇନ୍ଦ୍ର ଯେ ଥିଲା ଘୋର ରଣେ। ଆବରିଥିଲେ ଯେ ଦାନବ ଏମନ୍ତେ ସମୟେ ବାସବ। ବାହାର ହେଲେ ଦିବ୍ୟ ରଥେ ରବି ଯେସନେ ନିଶିଅନ୍ତେ। ଅସୁର ବାଣେ ଦେବେ ଦୁଃଖୀ ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି। ବେଗେ ଧାଇଁଲେ ରଣ ମଧ୍ୟେ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାର ବଜ୍ରାଘାତେ ଯେମୁତେ ଯେହ୍ନେ ଘୋର ବାତେ। ବଳ ପାକଇ ଶିର ହାଣି ଘୋର ଶବଦେ ବଜ୍ରପାଣି। ଦେଖିଣ ତାଙ୍କ ବନ୍ଧୁକୂଳ ବିକଳେ ପାଡ଼ନ୍ତି ଚହଳ। ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହଇଲା ଅଶ୍ରୁମୁଖୀ। ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରେ ଘେନି ଧାଇଁଲା ଅତି ଖରେ। ସେ ଶୂଳ ସୁବର୍ଣ୍ଣେ ବିରାଜେ ଚାଳନ୍ତେ ଘଣ୍ଟା ରବ ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁର ନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟ ସିଂହ ନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲା ସତେ ଖଣ୍ଡେ ପାଷାଣ ଯେହ୍ନେ ଛତୁ ପିଣ୍ଡେ। ବଜ୍ର ପେଶିଲା ପୁରନ୍ଦର ପଡ଼ିଲା ନମୁଛି କନ୍ଧର। ବଜ୍ର ପ୍ରହାର ନ କାଟିଲା କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ ଅଦ୍ଭୁତ ଦେଖିଲା ତ ନାହିଁ। ବଜ୍ରେ ବଞ୍ଚିଲା କେମନ୍ତେ ଏ ବଡ଼ ସଂଶୟ ମୋ ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ। ଏମନ୍ତେ ରଣ ମଧ୍ୟ ଗତେ ଶବଦ ଶୁଭେ ଶୂନ୍ୟ ପଥେ। ଶୁଣ ହେ ଶକ୍ର ଏକ ଚିତ୍ତେ ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ। ପୂର୍ବେ କଲା ତପ ଘୋର ଏହାକୁ ଦେଇ ଅଛୁବର। ଅଭେଦ୍ୟ ହୋଇଲା ଶରୀର ଦୁର୍ଜୟ ଯୁଦ୍ଧେ ମହାସୁର। ଶୁଷ୍କ ଆର୍ଦ୍ରକ ଅସ୍ତ୍ର ଶସ୍ତ୍ରେ ଏଣୁ ନ ଭେଦେ ଏହା ଗାତ୍ରେ। ଏବେ ତୁ ଶୁଣ ଭଗବାନ ଏହା ମରଣେ କର ଧ୍ୟାନ। ଯେ ତତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହର ବେଗେ। ଏମନ୍ତେ ଶୂନ୍ୟ ବାଣୀ ଶୁଣି ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ନ ବୋଲାଏ ଏଥେ ନାସିବି ଏହା କାଏ। ଏମନ୍ତ ମନେ ବିଚାରନ୍ତେ ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପ ବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଗନ୍ଧର୍ବେ ଅପସରା ବୃନ୍ଦେ ନୃତ୍ୟ କରନ୍ତି ଗୀତ ନାଦେ। ଜୟ ଦ୍ୱନ୍ଦ୍ୱଭି ଗଣ ବାଜେ ଦେବଦାନବ ରଣ ମାଝେ। ଏହି ପ୍ରକାର ଦିଗ ପାଳେ ବରୁଣ ପବନ ନଳେ। ଅସୁର ବଳ ସର୍ବ ମାରି ପଶୁଙ୍କୁ ଯେସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି ନାରଦେ ପେଶି କୁଶ ପାଣି।
ଦେବଗଣଙ୍କୁ ବୋଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବ ଦେବଗଣେ ନିଷେଧ କଲେ ଜଣେ ଜଣେ। ବୋଲନ୍ତି ଦେବଗଣ ଚାହିଁ, ସମର କରୁଛ କିମ୍ ପାଇଁ? ସିନ୍ଧୁ ମନ୍ଥନେ ପାଇ ପ୍ରାସ, ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି, ସ୍ୱର୍ଗେ ଲଭିଲ ଦେବଶିରି। ଶ୍ରୀଶୁକ ବାଚ ନାରଦ ବାକ୍ୟ ଶୁଣି ଭଲେ, ତ୍ରିଦଶେ ସମରନ କଲେ। ଆନନ୍ଦେ ନୃତ୍ୟ ଗୀତ କରି, ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ, ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି, ବଳିର ମୃତ ପିଣ୍ଡ ଘେନି। ସକଳେ ମିଳି ଏକ ମେଳେ, ପଶ୍ଚିମ ହସ୍ତ ଗିରି ଗଲେ। ଶିର ଉରଜାର ନ ଛିଡ଼ି, ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ, ସକଳ ଲଭିଲେ ଜୀବନେ। ବଳିକି ଶୁକ୍ର ଘେନି କୋଳେ, ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି, ଲଭିଲା ଇନ୍ଦ୍ରୀ ବଳବୃତ୍ତି। ଯୁଦ୍ଧେ ହାରିବା କୋପାରମ୍ଭେ, ସଂହରି ରହେ ନିଜ ଦମ୍ଭେ। ବୋଲଇ ବିପ୍ର ଜଗନ୍ନାଥ, ସୁଭୋଗ ବିଷ୍ଣୁର ଚରିତ। ସୁଜନେ ଏଣେ କର ଭାବ, ଏ ଭାବେ ସଂସାର ତରିବ। ଇତେ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଏକାଦଶ ଅଧ୍ୟାୟ।